ସୁପରିଟେଣ୍ଡେଣ୍ଟ ଥିଲି, ଆଉ ଦୀର୍ଘ 38 ବର୍ଷ ଚାକିରି କଲା ପରେ ଆଜି ମୁଁ ଅବସର ନେଉଛି। ଆଉ ଏଇ ଅବସରରେ ମୋର ଯେଉଁ ବହୁତ ସବ୍ ଡିଭିଜନ୍ର ଯେଉଁ ଷ୍ଟାଫ୍ ମାନେ ଯେଉଁ ଆଜି ପ୍ରତିଷ୍ଠା ପ୍ରଦର୍ଶନ କରିଛନ୍ତି, ସେଇଟା ତାଙ୍କର ମୋ ପ୍ରତି ପୁରା ଅତି ଭଲ ପାଇବା। ଆଉ ସେଥିପାଇଁ ଏମିତି ସେମାନେ ଯାହା ହଉ ଆଜି ଗୋଟେ ବଡ଼ ଆଧ୍ୟାତ୍ମିକ ଦିବସ ଭାବରେ ପାଳନ କରୁଛନ୍ତି। ଆଉ ଅବସର ଯାହା ଶୁଭେଚ୍ଛା ସମ୍ବର୍ଦ୍ଧନା ଦେଲା ପରେ ସେମାନେ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ରଖୁଛନ୍ତି। ସକାଳେ ଶିବ ମନ୍ଦିରରେ କାର୍ଯ୍ୟକ୍ରମ ଚାଲିଥିଲା, ଏବେ ସତ୍ସଙ୍ଗ ଚାଲିବ, ସତ୍ସଙ୍ଗ ଚାଲିବ। ଆଉ ଏଥିପାଇଁ ମୁଁ ଆମର ଯେଉଁ ବହୁତ ସବ୍ ଡିଭିଜନ୍ରେ ଯେତିକି ଦିନ କାମ କରୁଛି, ଆକ୍ଚୁଆଲି ସାର୍ଙ୍କର ଯେଉଁଭଳିଆ ଆମ ପ୍ରତି ସୌହୃଦତା, ଆଉ ଯେମିତି କର୍ତ୍ତବ୍ୟ କ୍ଷେତ୍ରରେ ଅବହେଳା ଟିକେ ହେଲେ ନାହିଁ, ସେ ମାନସିକତା ଥିବାରୁ ଆମେ ସବୁ ଯେତକ ବୌଦ୍ଧ ସବ୍ ଡିଭିଜନ୍ର ପ୍ରାୟ ଏମ୍ପ୍ଲୟି ଏକଜୁଟ ହୋଇକି ସାର୍ଙ୍କୁ ଏଭଳିଆ ଗୋଟେ ବିଦାୟକାଳୀନ ଦେବା ଯେମିତି ସାର୍ ସାରା ଜୀବନ ମନେ ପକାଉଥିବେ। ଓଡ଼ିଶାର ଗୋଟେ ବୌଦ୍ଧ ସବ୍ ଡିଭିଜନ୍ ଗୋଟିଏ ଆଜ୍ଞା।